କାଲି ଗୋଟେ ହିୟରିଂ ଅଛି ବେଲ୍ କ୍ୟାନସଲେସନ୍ର, ଯେହେତୁ ଦେଖନ୍ତୁ 28 ଡେଜ୍ ହେଲା ମୋତେ ତ କିଛି ନ୍ୟାୟ ପାଇନି, ଯେହେତୁ କାଲି ବହୁତ ଆଶା ଅଛି। ବିକଜ୍ ଜଜ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ପ୍ଲିଜ୍ ଦୟା କରନ୍ତୁ, ମୁଁ ଯେଉଁ ମାନେ ଦେଖନ୍ତୁ ଖରାରେ ଏମିତି ମାନେ ବର୍ଷାରେ ଏମିତି ବହୁତ ମଶାରେ ଗୋଟେ ନ୍ୟାୟ ପାଇଁ ବସିଛି। ଦେଖନ୍ତୁ ଆପଣଙ୍କର ଯେଉଁ କୋର୍ଟର ନ୍ୟାୟ ପାଇଁ ହିଁ ମୁଁ ଜଗିକି ରହିଥିଲି, ବଟ୍ ଯେହେତୁ ଆପଣ ଦେଖୁଥିବେ ଗୋଟେ ଏମିତି ସିଚୁଏସନ୍ ଯେଉଁଟାକି ମାନେ ମୋ ଆଗକୁ ଆସିଲା, ଯେଉଁଟାକି ମୁଁ ରୋଡ଼ ଉପରେ ତାକୁ ମାନେ ତାଙ୍କ ଦୁଆରକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ଯେହେତୁ ଫିର୍ ବି ମୁଁ ଗୋଟେ କୋର୍ଟର ମାନେ ଜଜ୍ ଉପରେ ମୁଁ ଡିପେଣ୍ଡ କରୁଥିଲି କି କ'ଣ ମୋତେ ନ୍ୟାୟ ଦେବେ ହେଲେ ମୁଁ ଦେଖନ୍ତୁ କାଲିକି ମୋ ପାଇଁ ଅଛି। ଆଉ ଯେହେତୁ ମୋର ଗୁଡ୍ ଜଜ୍ ଅଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ମୋର ଗୋଟେ ଛୋଟ ଛୁଆ ଅଛି ସାର୍, 19 ମାସର ଛୁଆଟା, ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଛି। ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି କି ମୋର ଛୋଟ ଛୁଆଟାର ମୁହଁ ଟିକେ ଦେଖିକି ପ୍ଲିଜ୍ ମୋତେ ମାନେ ଗୋଟେ ନ୍ୟାୟ ଦିଅନ୍ତୁ। ଗୋଟେ ଫାଦର୍ ଷ୍ଟେଟସ୍ ଯେଉଁଟାକି ଗୋଟେ ପିଲାକୁ ଦରକାର ଅଛି, ଯେଉଁଟାକି କାଲି ସକାଳକୁ ସାର୍ ସେ ସ୍କୁଲକୁ ଯିବ, ତା'ର ଗୋଟେ ଫାଦର୍ର ମାନେ ସ୍ନେହ ଏସବୁ ଜିନିଷ ଗୋଟେ ରିକ୍ୱାୟାରମେଣ୍ଟ ଅଛି ଗୋଟେ ପିଲାକୁ, ଛୋଟ ଛୁଆକୁ ଯେଉଁଟାକି ସିଏ କିଛି ଜାଣିନି ଏପର୍ଯ୍ୟନ୍ତ, ବାପା କିଏ କ'ଣ ସିଏ କିଛି ବି ଜାଣିନି, ଯେହେତୁ ଗୋଟେ ମାଆର ପରିଚୟ ହିଁ ଜାଣିଛି, ଗୋଟେ ବାପାର ସ୍ନେହ ଟୋଟାଲି ତାକୁ ପାଇନି ଛୋଟରୁ ଏପର୍ଯ୍ୟନ୍ତ। ତ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି କେମିତି ଗୋଟେ ମୋ ଛୋଟ ଛୁଆଟାକୁ ମୁହଁ ଚାହିଁକି କେମିତି ତା'ର ବାପାର ଷ୍ଟାଟସ୍ଟା ପାଇବି, କେମିତି ମୋତେ ବି ଗୋଟେ ନ୍ୟାୟ ମିଳିବ, ଯେହେତୁ ମୁଁ ବି କାଲି ସକାଳକୁ ଆଜ୍ଞା ମାନେ କାହାକୁ ହେଲେ ବାହା ହେଇପାରିନି, ମୋ ଲାଇଫ୍ଟା ପୁରା ଡାର୍କରେ ହିଁ ଅଛି, ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ମୁଁ ଏମିତି ହିଁ ଧାରଣାରେ ବସିଥିବି, ମୁଁ ଆଉ ପ୍ରମିଳା ମ୍ୟାମ୍ ଯେତେ ମାନେ ଆଜିକି ତ 28 ଡେଜ୍ ହେଇଛି, ସେମିତି 28 ଇୟର୍ସରେ ମୁଁ ବସିଥିବି, ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ତାର ବାପାର ଷ୍ଟାଟସ୍ ମିଳୁନି ଆଉ ଗୋଟେ ୱାଇଫ୍ର ଷ୍ଟାଟସ୍ ମିଳିନି, ଫିର୍ ବି ମୁଁ ଗୋଟେ କୋର୍ଟର ରାୟ ପାଇଁ କାଲିକି ଜଗିଛି। ଫିର୍ ବି ଆଶା କରୁଛି ଯଦି ମୋ ଗୁଡ୍ ନ୍ୟୁଜ୍ ଯଦି ମୋ ପାଇଁ ହେଇଥିବ ତ ବେଟର୍, ଅଦରୱାଇଜ୍ ମୁଁ ସେମିତି ହିଁ ଧାରଣାରେ ବସିଥିବି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ଏ ପିଣ୍ଡା ଛାଡ଼ିକି ଯିବାର ନାହିଁ।